ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଖୁସି ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଆଇଁଷ ବାରି। ଆମେ ମାର୍କେଟ ଗଲୁ। ସେଠି ବିଭିନ୍ନ ପ୍ରକାର ମାଛ ମାଂସ ଥିଲା। ଆମେ ଫାଇନାଲି ଗଲୁ କି ଚିକେନ୍ ଆଣିବୁ ବୋଲିକି। ତାପରେ ଆମେ ଘରକୁ ଚିକେନ୍ ନେଇକି ଆସିଲୁ। ଚିକେନ୍ ଆଣି ସାରିଲା ପରେ ତାକୁ ଧୁଆଧୁଇ କରି ମସଲାକୁ ରେଡ଼ି କରି ତାକୁ ଚୁଲିରେ କରି ବୋଲି ଭାବିଲୁ। ଚୁଲିରେ ମାଟି ପଲମିରେ ଆମେ ବସିକି କଲୁ। ସେ ମାଟି ପଲମିରେ କଲୁ। ଚିକେନ୍ ମସଲା ବହୁତ ଭଲ ଭାବରେ କଷି ଯାଇଥିଲା। ଆଉ ତାପରେ ଚିକେନ୍ ପକେଇକି କଲୁ। ସେ ଚିକେନ୍ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ତା'ର କଲର୍ଟା ବି ବହୁତ ବଢ଼ିଆ ଥିଲା। ଆଉ ଚିକେନ୍ ଭଲ ଭାବରେ କଷି ହେଇଗଲା ପରେ ଆଉ ତା ଦେହରେ ଆମେ ପାଣି ଦେଇକି ତରକାରୀ କଲୁ। ଚିକେନ୍ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା।